ଆମେ ପୋଲିସ ବାବୁଙ୍କୁ ଅନୁରୋଧ କରୁଛୁ ତାକୁ ବୁଲିବାକୁ ଦିଅନ୍ତୁ, ତାକୁ କଥା ରଖନ୍ତୁ। ଆମ ସାଥିରେ ରଞ୍ଜିତ ବାବୁ ଅଛନ୍ତି। ରଞ୍ଜିତ ବାବୁ, କିଛି ଲୋକ ନ୍ୟାୟ କରିବା, ନ୍ୟାୟ ପାଇଁ ଲଢେଇ କରିବା ଆପଣଙ୍କୁ ଭେଟିବା ପାଇଁ ଆସିଥିଲେ, ତାଙ୍କୁ ପୋଲିସ ଛାଡୁ। ଆଜ୍ଞା, ତାଙ୍କୁ ଅଟକା ଯାଉଛି, ପୋଲିସ କହୁଛି ନାହିଁ ଭିତରକୁ ଛଡ଼ା ଯିବନି ବୋଲି। ଆମେ ପୋଲିସ ବାବୁଙ୍କୁ ଅନୁରୋଧ କରୁଛୁ ତାକୁ ବୁଲିବାକୁ ଦିଅନ୍ତୁ, ତାକୁ କଥା ରଖନ୍ତୁ। ଆଜ୍ଞା, ଏଇଠି ଯେଉଁ ମର୍ଡ଼ର ହେଇଥିଲା, ଡବଲ ମର୍ଡ଼ର, ଆପଣ ବାପାଙ୍କୁ ବି ହତ୍ୟା କରାଯାଇଥିଲା, ଆବାସ କେଳେଙ୍କାରୀର ସାମ୍ନାକୁ ଆଣିଥିଲେ, ଏବେ ସେ ବି ସେଇ କେଳେଙ୍କାରୀ ଚାଲିଛି ଏବଂ ଏଇଟା ଏଇ ନିର୍ବାଚନରେ ଗୋଟେ ବଡ଼ ପ୍ରସଙ୍ଗ। ଆଜ୍ଞା ଆଜ୍ଞା, ମାନେ ଏବେ ବି ଦଳୀୟ ଭିତ୍ତିରେ ଦିଆଯାଉଛି, ଦଳୀୟ ଭିତରେ ବଣ୍ଟା ଯାଉଛି, ଏଇଟା ବଡ଼ ପ୍ରସଙ୍ଗ। ଓକେ, ଆପଣଙ୍କ ବେଶୀ ଟାଇମ୍ ନେବୁ ନାହିଁ, ଆପଣ ପ୍ରଚାରରେ ଯାଆନ୍ତୁ। ଯେଉଁ କଥା କହୁଥିଲେ, ନିଜେ କ୍ୟାଣ୍ଡିଡେଟ୍ ଯିଏ କୁଳମଣି ବରାଳଙ୍କ ପୁଅ ଅଛନ୍ତି, ଆବାସ ଏବେ ବଡ଼ ପ୍ରସଙ୍ଗ ଏବଂ ଆବାସକୁ ନେଇକି ବଡ଼ ପ୍ରସଙ୍ଗ ହେଉଛି ଏବଂ ଆପଣ ଦେଖୁଥିଲେ ଏଇଠି ପ୍ରଚାର ହେଉଛି ଏବଂ ଏଇଠି ଆବାସ ଗୋଟେ ବଡ଼ ମୁଦ୍ଦା। ଆବାସକୁ ନେଇକି ଏଇଠି ଡବଲ ମର୍ଡ଼ର ହେଇଥିଲା, ଆପଣଙ୍କର ମନେ ଥିବ। ରାଜ୍ୟବାସୀଙ୍କୁ ମୁଁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି, ଏଇ ନୃତାଙ୍ଗରେ ଆବାସ କେଳେଙ୍କାରୀ ହେଇଥିଲା ଏବଂ ଆବାସ କେଳେଙ୍କାରୀକୁ ଖୁଲାସା କରିଥିଲେ କୁଳମଣି ବରାଳ, ବିଜେପିର ନେତା କୁଳମଣି ବରାଳ, ଏବଂ ସିଏ ଦସ୍ତାବିଜ ସହିତ ପ୍ରେସମିଟ୍ କରିକି ବିଜୁ ଜନତା ଦଳର କେଉଁମାନେ ଆବାସ କେଳେଙ୍କାରୀ କରିଛନ୍ତି ତାର ପ୍ରମାଣ ବି ଦେଲେ ଏବଂ ପ୍ରମାଣ ଦେଲା ପରେ ସେ ଆକ୍ରୋଶର ଶିକାର ହେଲେ ଏବଂ ତାଙ୍କୁ ହତ୍ୟା କରାଗଲା। କୁଳମଣି ବରାଳ, ଦିବ୍ୟସିଂହ ବରାଳ ଏମାନେ ଯାଉଥିବା ବେଳେ ମୋଟରସାଇକେଲରେ ତାଙ୍କ ଉପରେ ଆକ୍ରମଣ ହେଲା, ଆଟାକ୍ ହେଲା ଏବଂ ତାଙ୍କୁ ହତ୍ୟା କରାଗଲା। ଏବଂ ହତ୍ୟାରେ ଅଭିଯୋଗ କଲେ କୁଳମଣି ବରାଳଙ୍କ ପୁଅ, ଯେଥିରେ ମନ୍ତ୍ରୀ ପ୍ରତାପ ଜେନା ସମ୍ପୃକ୍ତ ଅଛନ୍ତି। ସେତେବେଳେ ମନ୍ତ୍ରୀ ଥିଲେ ପ୍ରତାପ ଜେନା, ଆଇନ ମନ୍ତ୍ରୀ, ପଞ୍ଚାୟତିରାଜ, ନଗର ଉନ୍ନୟନ, ଏବଂ ସେତେବେଳେ ତାଙ୍କ ନାଁରେ ଦଫା 302 ଲାଗିଲା। ପ୍ରତାପ ଜେନାଙ୍କ ନାଁରେ ଦଫା 302 ଲାଗିଲା, ତାପରେ ବି ଚାର୍ଜସିଟ୍ରୁ ତାଙ୍କ ନାଁ କାଟି ଦିଆଯାଇଥିଲା ଏବଂ କୁଳମଣି ବରାଳ ବାପାଙ୍କ ନ୍ୟାୟ ପାଇଁ ଲଢ଼େଇ ଲଢ଼େଇ କରି ରୋଗଗ୍ରସ୍ତ ହୋଇକି ତାଙ୍କର ମୃତ୍ୟୁ ହେଲା।